कोरोना पे लोके घर बाहर को आसु नहांती तेणु बुला गाई गोरु लगे समस्या बढ़ी जाए सेमानको पई आगो को आसी परलाखेमुंडी विधायक के नारायण राव से बुला गाई गोरु को घास फल पनीपरिया आदि खाइबा को देउथवा बेले भोकिला गाई गोरु को भी एहाको खाई निजर भोक मेंटाई पारुछंती विधायकंकर एभली कार्य को विभिन्न महलरे स्वागत करा जायछि। ମଣିଷ କାହାକେଲେ ମାଗିକେଲେ ଖାଇପାରିବ କ'ଣ ହେଲେ ଗୋଟେ କରିପାରିବ ଗଭର୍ଣ୍ଣମେଣ୍ଟ ନହେଲେ ନହେଲେ ସାଇଡ଼ ଘର ନହେଲେ ଗାଁ ଲୋକ କିଏ ହେଲେ ବି ଆରେଞ୍ଜ କରିପାରିବ ଲୋକଙ୍କ ପାଇଁ କିନ୍ତୁ ପଶୁ ପକ୍ଷୀ ଆଉ ଯେଉଁ ଜନ୍ତୁ କୁକୁର ବକୁର ତାଙ୍କ ତ ମାଗିକି ଖାଇପାରିବାନି ତାଙ୍କ ପାଇଁ କିଏ ଦେଖୁନାହାନ୍ତି ଯଦ୍ୱାରା ଏଇଟାକୁ ଏଇଟା ଗୋଟେ ସଚେତନତା ଆଣିବା ପାଇଁ ମୁଁ ଆଜି କୁକୁରକୁ ଗାଈ ଗୋରୁମାନଙ୍କୁ ସମସ୍ତଙ୍କୁ ଖାଇବା ପାଇଁ ଆରେଞ୍ଜ କରିକି ସମସ୍ତଙ୍କୁ ଦିଆହେଉଛି।